ଆରେ ଭାଇ ତେବେ କଣ ହେଲା ଯେବେ ଏହି ପିଲାଟି କଣ୍ଟା ବାଲା ଚାମଚକୁ କାଟି ସେଥିରେ ଗୋଟିଏ ଏମିତି ଅକ୍ଟୋପସ ବାଲା ଝୁମକାକୁ ତିଆରି କଲା ତ ଧନୀ ବ୍ୟକ୍ତିଙ୍କ ସ୍ତ୍ରୀ ଲକ୍ଷ ଲକ୍ଷ ଟଙ୍କାର ଜୁଏଲାରୀକୁ ଫିଙ୍ଗି କହିଲେ ଏବେ ଏହାକୁ ପିନ୍ଧିବି, ଯାହାକି ସାଙ୍ଗମାନେ ସେ ଧନୀ ବ୍ୟକ୍ତିଙ୍କ ସ୍ତ୍ରୀ ନିଜ ପୁଅର ବାର୍ଥଡେରେ ଗୋଟିଏ ଏମିତି ଗିଫ୍ଟକୁ ଚାହୁଁଥିଲେ ଯାହାକି ସେ ସବୁଠୁ ସୁନ୍ଦର ଆଉ ଭୟାନକ ଦେଖାଯିବ। କିନ୍ତୁ କଥା ଏହା ଥିଲା କି ସବୁ ଡିଜାଇନର ତାଙ୍କୁ ଲୁଟିବାକୁ ବସିଥିଲେ। କିଏ 10 ଲକ୍ଷ ମାଗୁଥିଲା ତ କିଏ କହୁଥିଲା ମ୍ୟାଡମ ସେଇ କ୍ରିଏଚରର ଝୁମକା ବନେଇବା ସହଜ ନୁହେଁ। ତେବେ କେହି କହିଲା ଏହି ପିଲାଟିର ନାଁ ଯିଏକି କବାଡିରେ କିଛି ଏମିତି ଜିନିଷକୁ ତିଆରି କରି ଯାହାକି ଲୋକମାନେ ନକଲି ଜିନିଷକୁ ଅସଲି ଭାବି ନିଅନ୍ତି। ତେବେ ପିଲାଟି ଗୋଟିଏ ପୁରୁଣା ଚାମଚକୁ ନେଇ ୱାର୍କସପ କୁ ଗଲା ଆଉ ସେ ଚାମଚ ସେ ଧନୀ ବ୍ୟକ୍ତିଙ୍କ ଜେଜେମାଙ୍କର ଥିଲା ଆଉ କହିଲା ମ୍ୟାଡମ ଏହି ଚାମଚ ତ ଚାହୁଁଛି ତାକୁ ହିରୋ ହେବାକୁ ହେବ। ତେବେ ପିଲାଟି ଚାମଚକୁ କାଟିଲା ଆଉ ତାର ଛୋଟ ଟୁକୁଡାକୁ ଯୋଡିଲା ଆଉ ସେଥିରେ ପିଲାଟି ଗୋଟିଏ ଏମିତି ଝୁମକାକୁ ତିଆରି କଲା ଯେବେ ସେ ଧନୀ ବ୍ୟକ୍ତିଙ୍କ ସ୍ତ୍ରୀ ଏହାକୁ ବ୍ୟବହାର କଲେ ତ କହିଲେ ଇଏ ଅସଲି ନାହିଁ ଖତରନାକ ଅଟେ। କିନ୍ତୁ ତାକୁ ଦେଖିବା ପୂର୍ବରୁ ଯଦି ଆପଣ ମହାଦେବଙ୍କ ଭକ୍ତ ହୋଇଥିବେ ତ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ତେବେ ଦେଖନ୍ତୁ ସାଙ୍ଗମାନେ ଇଏ ତ ଅସଲି ଟ୍ୟାଲେଣ୍ଟ ଅଟେ।